ମଳା କରିବାନି ମୁହଁକୁ ମଳା କରିବାନି ଜୋତାକୁ ମଳା କରିବାନି ସତ କଥା କି ନାହିଁ ଆମେ ଫିଟ୍ ଫାଟ୍ ହେବା ଯଦି ଏକଥା କରିବା ଆମର ବ୍ୟବହାରଟାକୁ ମଳା ଟଙ୍କା ଯିଏ ମନୁଷ୍ୟ ରୋଜଗାର କରିବ ହଁ ନା ନାଇଁ ମତେ କୁହ ଯେ ଚୋରି କରୁଛି ବି ସେ ଟଙ୍କା ରୋଜଗାର କରୁଛି କିନ୍ତୁ ସମ୍ପର୍କ କିଏ ରୋଜଗାର କରିବ ଆଶୀର୍ବାଦ କିଏ ରୋଜଗାର କରିବ ଯେମିତି ପୋଷାକ ଭଲ ପାଉଛ ମୋ ଡ୍ରେସ୍ ମଇଳା ହବନି ଜୋତା ମଇଳା ହବନି ଚୁଡି ମଇଳା ହବନି ମୋ ମୁଣ୍ଡ ମଇଳା ହବନି ମୁଣ୍ଡକୁ ମୁଁ ସଫା କରିବି ମୋର ମୁହଁକୁ ସଫା କରିବି ମୁଁ ସଫା ଜାଗାରେ ବସିବି ହଁ ନା ନାଇଁ ସତ କଥା ସେମିତି ନିଜକୁ ଭଲ ପା ମୋ କଥା ଖରାପ ହବନି ମୋ ବ୍ୟବହାର ଖରାପ ହବନି ମୋ ଭାବନା ଖରାପ ହବନି ମୋ ମୁଣ୍ଡରେ ମଇଳା ପଶିବ ନାହିଁ ଠିକ୍ ଜିନିଷ ଶିଖେଇ ପାରିବ ଗୋଟେ ଭଲ ମଣିଷ ଦୁନିଆରେ ଗଢିପାରିବ।